ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପାଇଁ 4 ମାସ ହେଲା ମିଳୁନି ସରକାରୀ ଚାଉଳ। ଆମ ରାଜ୍ୟ ସରକାର ଶିକ୍ଷା କ୍ଷେତ୍ରର ବିକାଶ ପାଇଁ ଯୋଜନା ପରେ ଯୋଜନା ପ୍ରଣୟନ ଓ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଖଣ୍ଡ ଆମନା ସଞ୍ଜପଡ଼ା ସରକାରୀ ବିଦ୍ୟାଳୟରେ। ଘୋର ଅବ୍ୟବସ୍ଥା ଭିତରେ ବିଦ୍ୟାଳୟଟି ଚାଲୁଥିବା ଦେଖିବାକୁ ମିଳିଛି। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଶିକ୍ଷା ଲାଭ କରୁଥିବା ବେଳେ 11 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିବା ଜଣାପଡ଼ିଛି। ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଥିଲେ ମଧ୍ୟ ବିଦ୍ୟାଳୟରେ ସଂସ୍କୃତ ଶିକ୍ଷକ ଓ ଖେଳ ଶିକ୍ଷକ ନାହାନ୍ତି। ସମସ୍ୟା କହିଲେ ନ ଚଳେ। ବିଦ୍ୟାଳୟ ପରିସରରେ ଗୋଟିଏ ଖୋଲା କୂଅ ଥିବା ବେଳେ 6 ମାସ ପାଣି ଯୋଗାଏ ଏବଂ 6 ମାସ କୂଅଟି ଶୁଖିଲା ପଡ଼ି ରହେ। ମୁଖ୍ୟ ସମସ୍ୟା ହେଲା, ଆଜକୁ 4 ମାସ ହେବ ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ସରକାରଙ୍କ ଠାରୁ ମିଳୁନି ଚାଉଳ ଓ ଅନ୍ୟାନ୍ୟ ସାମଗ୍ରୀ, ଯାହାଦ୍ୱାରା କି ଶିକ୍ଷକ ଶିକ୍ଷୟିତ୍ରୀମାନେ କିଛି କିଛି ନିଜ ଦରମାରୁ ନିକଟସ୍ଥ ଦୋକାନରୁ ଧାର ଉଧାର କରି ଚାଉଳ ଓ ଅନ୍ୟାନ୍ୟ ସାମଗ୍ରୀ ଆଣି ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଇ ଦେଉଛନ୍ତି। ଏଠାରେ ପ୍ରଶ୍ନ ଉଠେ, ସରକାର ବିଦ୍ୟାଳୟ ମାନଙ୍କରେ ମଧ୍ୟାହ୍ନ ଭୋଜନ ପାଇଁ ସମସ୍ତ ସାମଗ୍ରୀ ଯୋଗାଇ ଦେଉଥିବା ବେଳେ କିପରି ଉକ୍ତ ବିଦ୍ୟାଳୟଟି ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ହେଲା? ଏ ସମ୍ପର୍କରେ ସଞ୍ଜପଡ଼ା ସରପଞ୍ଚ ବ୍ଲକ ଶିକ୍ଷାଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରାଉଥିଲେ ମଧ୍ୟ ଅଧିକାରୀ ମହାଶୟ କର୍ଣ୍ଣପାତ କରୁନଥିବା କହିଛନ୍ତି। ପ୍ରଶାସନ ଉକ୍ତ ଘଟଣାକୁ ବିଚାରକୁ ନେଇ ତୁରନ୍ତ ବିଦ୍ୟାଳୟକୁ ମଧ୍ୟାହ୍ନ ଭୋଜନ ଯୋଗାଇ ନଦେଲେ ଆଗାମୀ ଦିନରେ ଅଞ୍ଚଳବାସୀ ଆନ୍ଦୋଳନ କରିବେ ବୋଲି ମତ ପ୍ରକାଶ କରିଛନ୍ତି। ମୋ ନାଁ ହେଉଛି ଅରୁଣ କୁମାର ନାୟକ, ସହକାରୀ ଶିକ୍ଷକ, ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ, ଆମନା ସଞ୍ଜପଡ଼ା, ହିନ୍ଦୋଳ, ଢେଙ୍କାନାଳର। ଆଚ୍ଛା, ଆମେ ଖବର ପାଉଛୁ କି ଏଠି ମଧ୍ୟାହ୍ନ ଭୋଜନରେ ବହୁତ ବାଧା ଉପୁଜୁଛି। ଏକଥା କଣ ସତ? ନିଶ୍ଚିତ ସତ କଥା, କାରଣ ସେପ୍ଟେମ୍ବର ମାସରେ ଆମର 37 କେଜି ଚାଉଳ ଥିଲା। କିନ୍ତୁ ଅଦ୍ୟାବଧି ଆମେ ସେପ୍ଟେମ୍ବର ଗଲା, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ବର୍ତ୍ତମାନ 4 ମାସ କଣ୍ଟିନ୍ୟୁ କରୁଛି। ଏ 4 ମାସ ଭିତରେ ପ୍ରଶାସନ ହାତରୁ କୌଣସି ଚାଉଳ ରିସିଭ୍ କରାଯାଇ ନାହିଁ ଏବଂ ଆମେ ଚାଉଳ ଯୋଗାଇବା ପାଇଁ ଆଖପାଖରେ ଧାରେ ଆଉ କେହି ଦେଉନାହାନ୍ତି। କିଣା ପାଇଁ ବି ମଧ୍ୟ ଏଠି ଦୋକାନ ନାହିଁ ପାଖରେ କିଛି। ତେଣୁ ବହୁତ ଅସୁବିଧା ହେଉଛି, ଚାଉଳ ନଥିଲା। ଏଠା ନିଯୁକ୍ତି ହେବା ଦିନଠୁ ମୁଁ ଦେଖୁଛି ଯେ ଆମ ବିଦ୍ୟାଳୟରେ ଖେଳ ଶିକ୍ଷକ ନାହାନ୍ତି। ସଂସ୍କୃତ ଶିକ୍ଷକଙ୍କର ବି ଅଭାବ ରହିଛି। ଆମର ଅଷ୍ଟମ, ନବମ, ଦଶମରୁ ସଂସ୍କୃତ ପାଠ୍ୟକ୍ରମରେ ଯୋଡ଼ା ହେଇଛି, କିନ୍ତୁ ଆମର ଏଠି ସଂସ୍କୃତ ଶିକ୍ଷକ ନାହାନ୍ତି, ଖେଳ ଶିକ୍ଷକ ନାହାନ୍ତି, ସଂସ୍କୃତ ଶିକ୍ଷକ ନାହାନ୍ତି। ଏମିତି ବିଦ୍ୟାଳୟର ବହୁତ ଗୁଡ଼ାଏ ସମସ୍ୟା ବି ପିଅନ ରହିଛି। କ୍ଲର୍କ ଏସବୁ କଣ? କିରାଣୀ ଆଉ ପିଅନଙ୍କର ମଧ୍ୟ ଅଭାବ ରହିଛି। ଯୋଉଟା କାମ ଆମକୁ ନିଜକୁ କରିବାକୁ ପଡୁଛି, କ୍ଲର୍କଙ୍କ ଦ୍ୱାରା ଯୋଉ କାମ ହବା କଥା, ସେଟାକ ଆମେ ନିଜେ ନିଜେ ହିଁ କରୁଛୁ। ଶିକ୍ଷା କମିଟିର କଣ ଅନୁଦାନ ରହୁଛି ସ୍କୁଲ ପ୍ରତି? କୌଣସି ରହୁନି ନଜର? ଶିକ୍ଷା କମିଟିର ଅନୁଦାନ ରହୁଛି ସାର୍। ଶିକ୍ଷକ ମାନେ ବିଦ୍ୟାଳୟ ପ୍ରତି ଅଭିଭାବକ ମାନଙ୍କର ହଉ, ଶିକ୍ଷକ ମାନଙ୍କର ହଉ, ଶିକ୍ଷା କମିଟିର ଯଥେଷ୍ଟ ଅନୁଦାନ ରହୁଛି। କିନ୍ତୁ ଯଦି ସରକାର ଟିକେ ତାଙ୍କର ଦୃଷ୍ଟି ପକାନ୍ତେ ବିଦ୍ୟାଳୟରେ, ଆମର ଆଉ କିଛି ବି ଉନ୍ନତି ହେଇପାରନ୍ତା। ପ୍ରଶାସନର ଅଣଦେଖା ହେତୁ ଆମର ବିଦ୍ୟାଳୟରେ ଖାଦ୍ୟ ସମସ୍ୟା ବହୁତ ରହୁଛି। ଆମେ ମାଗି ଯାଚିକି ବି ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଉଛୁ। ଆଜକୁ ପ୍ରାୟ 3-4 ମାସ ହେଇଗଲାଣି। ମାନେ ଶୈଳେନ୍ଦ୍ର ମାତ, ମୁଁ ସଞ୍ଜପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆପଣଙ୍କ ବିଦ୍ୟାଳୟର ଯୋଉ ସମସ୍ୟାଟି ହେଇଛି, ସେ ସମସ୍ୟା ବିଷୟରେ କିଛି କହିବେ? ବିଦ୍ୟାଳୟରେ ଏଇ ସମସ୍ୟାଟି 2-3 ମାସ ପୂର୍ବରୁ ସ୍କୁଲ ଶିକ୍ଷକମାନେ ଜଣାଇଥିଲେ। ତ ସେ ଜଣାଇବା ପରେ ମୁଁ ବ୍ଲକ ବିଓଙ୍କୁ ଜଣାଇଥିଲି ଏଇ ବାବଦରେ। କିନ୍ତୁ ତା ଉପରେ ସେ ଥରେ ପରେ ଥରେ, ତାପରେ ତାପରେ ଏମିତି ଥାକ ଦେଇ ଚାଲିଲେଣି 3-4 ଥର। କିନ୍ତୁ ତାର କିଛି ସମସ୍ୟାର ସମାଧାନ କିଛି ବାହାର କରୁନାହାନ୍ତି। ତ ବାହାରେ ପ୍ରଶାସନ ଦଉଛି, ଟଙ୍କାକିଆ ଚାଉଳ ପ୍ରଶାସନ ବାଣ୍ଟୁଛି, କିନ୍ତୁ ସ୍କୁଲ ଶିକ୍ଷକ, ସ୍କୁଲ ଛାତ୍ରମାନଙ୍କୁ ମଧ୍ୟାହ୍ନ ଭୋଜନ ଦବା ପାଇଁ ପ୍ରଶାସନ ପାଖରେ କୌଣସି ଉତ୍ତର ନାହିଁ କି କୌଣସି ନାହିଁ, ପ୍ରୋଭିଜନ ନାହିଁ ଯେ ଦବା ପାଇଁ। ସାର୍, ଆପଣଙ୍କ ନାଁଟା? ଶୁଣନ୍ତୁ ସାର୍, ସାର୍ଙ୍କଠୁ ନେବେ ଆପଣ। ନାଇଁ ସାର୍, ସ୍କୁଲକୁ 4 ମାସ ହେଲା ଚାଉଳ ଯାଇନି ଆମନା ସଞ୍ଜପଡ଼ାକୁ। ସାର୍, ଆପଣ ସେ ବିଷୟରେ କଣ କହିବେ? ଆପଣ ସାର୍ଙ୍କୁ କହିବେ। ସାର୍ ଯାହା, ମୁଁ ଯାହା କହିଲି ସେଇଆ, ବୁଝିଲି। ସାର୍, କେବଳ ସେ ଗୋଟେ ସ୍କୁଲକୁ ଯାଇନି ନା ଆଉ କୌଣସି ସ୍କୁଲକୁ ଯାଇନି? ନା, ଅନ୍ୟ ସ୍କୁଲ ବି ଯାଇନି। କେତେଟା ସାର୍, କେତେଟା ସ୍କୁଲକୁ ଯାଇନି? ହିନ୍ଦୋଳରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, ଏରିଆ ଖବର।